ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜିର ଭିଡ଼ିଓଟି ହେଉଛି ବାବାଙ୍କ ଉପରେ। ବାବା ଆଜି କରୁଛନ୍ତି ଗୋଟେ ମସଲା ଦିଆ ସନ୍ତୁଳା। ତ ଏଠି ଦେଖନ୍ତୁ, ସନ୍ତୁଳା ପାଇଁ ଆମର ପରିବାପତ୍ର ସବୁ କାଟିକି ମାମା ରଖିଦେଇଛନ୍ତି। ଏଠି କେବଳ ବାବା କରୁଛନ୍ତି। ତ ବାବା କଲା ଭିତରେ ମୁଁ ଆସିଥିଲି ଏଠି ଟିକେ ଇଆଡ଼େ ପାଠ ପଢ଼ୁଥିଲି ନା, ସେଇଠୁ ଟିକେ ଆସିଥିଲି ଏଠି। ଦେଖନ୍ତୁ, ମୁଁ ଏଠି ପାଠ ପଢ଼ୁଥିଲି। ତାପରେ ଏଠି ମୋର ପାଠ ପଢ଼ା ସରିଲା ଭିତରେ ଆମର ସନ୍ତୁଳା ବି ସବୁ ରେଡ଼ି ହେଇଗଲାଣି। ତାପରେ ମାମା ବାଢ଼ି ଦେଇଥିଲା ଖାଇବା। ଏଇଠି ଦେଖନ୍ତୁ, ମାମା ବାଢ଼ି ଦେଇଥିଲା ଖାଇବା। ତ ମା ଆମେ ଖାଇ ଦେଇଥିଲୁ ସମସ୍ତେ ମିଶିକି ଖାଇବାକୁ। ତ ଖାଇବା ସରିଲା ପରେ ମୁଁ କ'ଣ କରୁଛି, ଆସନ୍ତୁ ଦେଖିବା। ଖାଇବା ସରିଲା ପରେ ମୁଁ ଏଠି ଛଡ଼ଉଥିଲି ପୋଟଳର ଚୋପା, କାହିଁକିନା ଆମର ଆଜି ହେଉଛି ପୋଟଳ କୁର୍ମା। ତ ସେଇପାଇଁ ମାମା କହିଲା, ତୁ ପୋଟଳକୁ ଛଡ଼େଇକି କାଟିକି ତାକୁ ଭାଜି, ମାନେ ତେଲରେ ଛାଣିଦେବୁ। ତ ଏଠି ତେଲ ଗରମ ହେଇକି ଥିଲା, ତ ମୁଁ ଏଠି ତେଲରେ ତାକୁ ଛାଙ୍କୁଛି। ମାମା କହିଲା, ତାକୁ ପୁରା ପାଣି ମଲା ପର୍ଯ୍ୟନ୍ତ ଛାଣିବୁ। ତ ଏ ଯେଉଁ ପାଣି ଚଡ଼ଚଡ଼ି ଯେଉଁ ଫୁଟା ଫୁଟୁଥିଲା, ତେଲ ପୁରା ସେ ଘରଟା ଯାକ ହେଇଯାଇଥିଲା। ତାପରେ ମାମା ତା ଭିତରେ ଆଣିକି ଦେଇ ଦେଇଥିଲା ଆଳୁ ମୋତେ ଛାଣିବା ପାଇଁ, ଯେଉଁଟାକି ମୁଁ ଛାଣି ଦେଇଥିଲି। ତାପରେ ମୁଁ ପଳେଇଥିଲି ଟିକେ ମାମା କତିକି, ମାମା କ'ଣ କରୁଛି ଦେଖିବା ପାଇଁ। ମାମା ତାର ଏଠି ସବୁ ଜିନିଷ ପୁରା ରେଡ଼ି କରିକି ପିଆଜ ଭାଜୁଥିଲା। ମୁଁ ବି ତା ସହିତ ଟିକେ ହେଲ୍ପ କରିଦେଇ ପଳେଇ ଆସିଲି ମୋ ପୋଟଳ କତିକି। ତ ତା ଭିତରେ ହେଇଯାଇଥିଲା ମୋ ପୋଟଳ, ମୁଁ ତାକୁ ପ୍ଲେଟ୍ରେ କାଢ଼ି ଦେଇଥିଲି। ଦେଖନ୍ତୁ, ଏ ପୋଟଳ ଛାଣିବା ଭିତରେ ତେଲ ଆମର 2 ଗୁଣା ବଢ଼ିଯାଇଛି, ପାଣିରେ ପରିଣତ ହେଇଯାଇଛି। ତ ତାପରେ ମୁଁ ନେଇକି ଯାଇଥିଲି ଏଠି ମାମାକୁ ଦେବା ପାଇଁ ପୋଟଳ। ତ ସିଏ ଏଠି ସବୁ ରସା ହେରିକା ପ୍ରିପେୟାର କରିକି ପୁରା ବହୁତ ହିଁ ସୁନ୍ଦର ବାସ୍ନା ଥିଲା। ତ ତା ସହିତ ଆମର ଆଜି ହେଉଥିଲା ଦହିବରା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆମ ପୋଟଳ ବି ହେଇଗଲା।